ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to a new video. ଚାଲନ୍ତୁ, ଆଜି ସବୁ କ'ଣ ମୁଁ କରୁଛି ସେସବୁ ଆପଣମାନଙ୍କୁ ଦେଖାଉଛି। ସକାଳର ନିତ୍ୟକର୍ମ ସାରିଲା ପରେ, ଠାକୁର ପୂଜା ସାରିଲା ପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ଭାବିଲି ସାଧା ସିଧା ବାଇଗଣ ଆଉ ପୋଟଳର ଗୋଟେ ଭଜା ବନେଇବି। ସେଥିପାଇଁ ପରିବାକୁ ଭଲ ଭାବରେ ଧୋଇ କାଟି ନେଇଥିଲି। ଭଜା ହେଉ କିମ୍ବା ତରକାରୀ, ସେଥିପାଇଁ ଗୋଟା ଜିରା ତ ନିହାତି ଆବଶ୍ୟକ। ଯେ ଜିରା ଗୁଣ୍ଡ ସରିଯାଇଥିଲା, ସେଥିପାଇଁ କଢ଼େଇ ଗରମ କରି ସେଥିରେ ଗୋଟା ଜିରା ଦେଇ ଭଲ ଭାବରେ ଭାଜି ତାକୁ ଗୁଣ୍ଡ କରିନେଇଥିଲି। ତାପରେ କଢ଼େଇରେ ଆଉ କିଛି ତେଲ ଦେଇ କାଟି ରଖିଥିବା ପରିବାକୁ ଦେଇ ଦେଇକି ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇ କିଛି ସମୟ ପାଇଁ ଢାଙ୍କି ନେଇଥିଲି। ଢାଙ୍କୁଣୀ ଖୋଲି ଭଜାକୁ ଏପଟ ସେପଟ କରିକି ଭାଜି ନେଇଥିଲି। ଭାଜି ସାରିଲା ପରେ ଏଠି ମୋର ଲାଲ ଲାଲ ହେଇକି ପୋଟଳ ବାଇଗଣ ରେଡ଼ି ହେଇଯାଇଥିଲା। ଏଥିରେ ମୁଁ ଭଜା ଜିରା ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି। ମୋତେ ଏମିତି ସାଧା ସିଧା ଭାଜିକି ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଏମିତି ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି କହିବେ। ତାପରେ ମୁଁ ବନେଇଥିଲି ଆଳୁ, ବାଇଗଣ, ଆମ୍ବୁଲ, ଟମାଟୋ ଦେଇକି ଏକ ଫୁଟା ତରକାରୀ। ଆମର ଏଟାକୁ ଫୁଟା ତରକାରୀ ବୋଲି କହନ୍ତି। ଆପଣମାନେ ଏହି ତରକାରୀକୁ କ'ଣ ବୋଲି କହନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୁଁ ଭଜା ଭାଜିଥିବା ସେଇ ସମାନ କଢ଼େଇରେ ମୁଁ କାଟି ରଖିଥିବା ଆଳୁକୁ ଦେଇ ଦେଇଥିଲି। ସେଥିରେ ହଳଦୀ, ଲୁଣ ଦେଇ କିଛି ସମୟ ପାଇଁ ସନ୍ତୁଳି ନେଇଥିଲି। ଆଳୁକୁ ସନ୍ତୁଳି ସାରିଲା ପରେ କିଛି ପାଣି ଦେଇକି ସିଝିବା ପାଇଁ ଢାଙ୍କୁଣୀ ଢାଙ୍କି ଦେଇଥିଲି। ଆଳୁ ମୋର ଏଠି ଅଧା ଅଧି ସିଝିଗଲା ପରେ କାଟି ରଖିଥିବା ବାଇଗଣ ଆଉ ଟମାଟୋକୁ ଦେଇ ଦେଇଥିଲି ତାକୁ ମଧ୍ୟ ସିଝିବା ପାଇଁ। ଆଳୁ, ବାଇଗଣ, ଟମାଟୋ ଏଠି ଭଲ ଭାବରେ ସିଝି ସାରିଲା ପରେ କଢ଼େଇରେ କିଛି ତେଲ ଦେଇ ପଞ୍ଚ ଫୁଟଣ, ଜିରା, ଭୃସଙ୍ଗ ପତ୍ର, କାଟି ରଖିଥିବା ପିଆଜ, ଶୁଖିଲା ଲଙ୍କାକୁ ଦେଇ ଦେଇଥିଲି। ପିଆଜ ଏଠି ଭଲ ଭାବରେ ଭାଜି ହେଇସାରିଲା ପରେ ସିଝେଇକି ରଖିଥିବା ଟମାଟୋ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଥିଲି ଭଲ କଲର୍ ଆସିବା ପାଇଁ। ଟମାଟୋକୁ ଭଲ ଭାବରେ ମୁଁ ଏଠି ମସଲା ସହିତ କଷି ନେଇଥିଲି। ମସଲା କଷା ହେଇଗଲା ପରେ ଛେଚି ରଖିଥିବା ରସୁଣକୁ ମୁଁ ଏଠି ଦେଇ ଦେଇଥିଲି, କାହିଁକି ନା ରସୁଣ ଛେଚା ଦେବା ଦ୍ୱାରା ଏଇ ଫୁଟା ତରକାରୀର ସ୍ୱାଦ ବହୁତ ହି ଭଲ ଆସେ। ମୋତେ ତ ଏଇ ଏମିତି ଖାଇବାକୁ ବହୁତ ହି ଭଲ ଲାଗେ। ସବୁ ଭଲ ଭାବରେ କଷି ହେଇସାରିଲା ପରେ ସିଝେଇକି ରଖିଥିବା ପରିବାକୁ ମୁଁ ସେଥିରେ ଦେଇ ଦେଇଥିଲି। ମସଲା ସହିତ ପରିବା ମିଶିବା ପାଇଁ ଖଡ଼ିକାରେ କିଛି ସମୟ ପାଇଁ ଚଲେଇ ନେଇଥିଲି। ତାପରେ ଆମ୍ବୁଲ ଦୁଇ ଖଣ୍ଡ ପକାଇ ଦେଇଥିଲି। ତରକାରୀ ଫୁଟି ଆସିଲା ପରେ ସେଥିରେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେଇଥିଲି ତରକାରୀର ଭଲ ଟେଷ୍ଟ ଆସିବା ପାଇଁ। ଆଉ ଦେଖନ୍ତୁ, ତରକାରୀର ଲୁକ୍ଟା କେମିତି ଆସିଛି। ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ସ୍ୱାଦ ହେଇଥିଲା। ଆପଣମାନେ ଯଦି ଏମିତି ତରକାରୀ କରି ଖାଇନାହାନ୍ତି, ତାହେଲେ ନିହାତି ଟ୍ରାଏ କରିପାରିବେ। ଏଠି ଦେଖନ୍ତୁ, ଆମ ଗଛ ତୋଳା ଜାମୁକୋଳି ଆସିଥିଲା। ସେଥିରେ ଲୁଣ ଗୋଳେଇକି ରଖିଦେଇଥିଲି ଆଉ ସେଇଟା କେତେ ସଫ୍ଟ ହେଇଯାଇଛି। ଏଇ ଜାମୁକୋଳି ସାଧାରଣତଃ ବର୍ଷା ଦିନରେ ମିଳେ। ଜାମୁକୋଳି ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ମୋ କାମକୁ ସହଜ କରିବା ପାଇଁ ସ୍ୱାମୀଙ୍କୁ କହିଲି, ଯିବା ବାଟରେ ମୋତେ ଟିକେ ଝିଅର ସ୍କୁଲ ପାଖରେ ଟିକେ ଛାଡ଼ିଦେବ, ମୁଁ ଯାଇକି ସ୍କୁଲରୁ ଝିଅକୁ ନେଇକି ପଳେଇ ଆସିବି। ସ୍କୁଲ ଯିବା ବାଟରେ ଏଇସବୁ ଭିଉକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇଟା କେଉଁ ପାର୍କ ଭଦ୍ରକରେ, ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ତାହା ମଧ୍ୟ ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମେଡ଼ିକାଲ ପାଖରେ। ରାସ୍ତାର ଏଇ ଭିଉଟି ଆପଣମାନଙ୍କୁ କେମିତି ଲାଗିଲା, ତାର ମତାମତ ନିହାତି ଜଣେଇବେ। ସ୍କୁଲ ପାଖରେ ଯୋଉ କେନାଲ ଟାଇପର ଅଛି, କେତେ ସବୁ ପାଣି ଜମି ଯାଇଛି ବର୍ଷା ହେଇକି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଝିଅର ସ୍କୁଲ ପାଖରେ। ସ୍କୁଲର ଗେଟ୍ କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ମ୍ୟାରେଜ ହେଉଛି। ଆପଣମାନେ ଭାବୁଥିବେ, ସ୍କୁଲରେ ମ୍ୟାରେଜ କେମିତି ହେଉଛି? ଏଠି ଦୁଇଟା ବିଲ୍ଡିଂ ଅଛି। ଗୋଟିଏ ବିଲ୍ଡିଂରେ କଲ୍ୟାଣ ମଣ୍ଡପ ଅଛି, ତାର ଫ୍ରଣ୍ଟରେ ଆଉ ଗୋଟେ ବିଲ୍ଡିଂ ଅଛି, ସେଇଠି ସ୍କୁଲ। ସମୟ ବର୍ତ୍ତମାନ 11ଟା ବାଜିଲାଣି। ଝିଅର ଛୁଟି ହେବା ସମୟ ମଧ୍ୟ ହେଇଗଲାଣି। ସେଥିପାଇଁ ମୁଁ ଭାବିଲି କି ଏଠି ଯେଉଁ ସୁନ୍ଦର ସୁନ୍ଦର ଫୁଲ ଆଉ ସଜା ସଜା ହେଇଛି, ଟିକେ ଭିଡ଼ିଓରେ ରେକର୍ଡ଼ କରିନେବି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଗରୁ ମୁଁ ଝିଅକୁ ଆଣିବାକୁ ଯାଏ, ଆଗରୁ ମଧ୍ୟ ବହୁତ ଥର ସଜାସଜି ଦେଖିଛି, କିନ୍ତୁ ଆଜିର ସାଜସଜା ମୋତେ ବହୁତ ହି ଭଲ ଲାଗିଲା। ବହୁତ ସୁନ୍ଦର ଭାବରେ ଡେକୋରମ୍ କରିଛନ୍ତି। ଫ୍ରଣ୍ଟଟା ଦେଖିବାକୁ ବହୁତ ହି ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତାହା ନିହାତି ଜଣେଇବେ। ପିଲାମାନଙ୍କର ପ୍ରେୟାର ସରିଗଲାଣି। ଏବେ ଆସିବା ସମୟ ହେଇଗଲାଣି। ସେମାନେ ମଧ୍ୟ ଜଣେ ଜଣେ ଆସିଲେଣି। ପ୍ରଥମେ ଦେଖିବେ ଝିଅ ଆସିବ, ତାପରେ ଆମେ ନେଇକି ଘରକୁ ଯିବା। ତାପରେ ଆମେ ଆମେ ଝିଅର ମୋର ଚାଲିଲୁ ଘରକୁ। ଘରେ ପହଞ୍ଚିଲା ପରେ ଝିଅକୁ ଗାଧୋଇ ସାରି ଖାଇବା ପାଇଁ ଏଠି ବସିଗଲୁ। ଆପଣମାନେ ତ ଦେଖିଥିଲେ କ'ଣ କ'ଣ ରୋଷେଇ ମୁଁ କରିଥିଲି। ତା ସହିତ ଆମ୍ବ ଖଟା ଆଗରୁ ବନେଇଥିଲି, ତାକୁ ମଧ୍ୟ ଖାଇବାରେ ଆଡ଼୍ କରିଦେଲି। ଆଉ ଚାଲିକି ଆସିଲା ପରେ ଭୋକ ଯେଉଁ ରେଟ୍ରେ ଲାଗିଲାଣି, ଆଉ କଥା କହିବାକୁ ମୋତେ ପେସେନ୍ସ ନାହିଁ। ଯଦି ଏ ଭିଡ଼ିଓଟି ଭଲ, ସୁନ୍ଦର ସୁନ୍ଦର କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।